ପୁଞ୍ଚ ହମଲାର ବଦଲା ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜମ୍ମୁ କାଶ୍ମୀରର ତିନି ଆତଙ୍କବାଦୀ ନିହତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବିସ୍ଫୋରକ ଜବତ ତେବେ ବି ସେନାର ସର୍ଚ୍ଚ ଅପରେସନ ଜାରି ଆଜି ଏନ୍ଏଚ୍ଆର୍ସିର 28ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଦିନ 11ଟାରେ ବିସି ଜରିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥିତ ରହିବେ ଏନ୍ଏଚ୍ଆର୍ସି ଅଧ୍ୟକ୍ଷଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ 1993ରୁ ଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ଏନ୍ଏଚ୍ଆର୍ସି ଆଫଗାନିସ୍ତାନ ସ୍ଥିତି ନେଇ ଆଜି ବସିବ ଜି20 ଶିଖର ସମ୍ମିଳନୀ ବିଶ୍ୱର ପ୍ରମୁଖ ନେତାଙ୍କ ସହ ବିସି ଯୋଗେ ବୈଠକରେ ଯୋଡ଼ିହେବେ ପ୍ରଧାନମନ୍ତ୍ରୀ ମୋଦି ତାଲିବାନ ଦଖଲ ପରେ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତି ନେଇ ହେବ ଆଲୋଚନା ଆଜି ମଣ୍ଡପେ ମହାସପ୍ତମୀ ଜୀବନାଶ ଚକ୍ଷୁଦାନ ପରେ ଆରମ୍ଭ ହେବ ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ବିଭିନ୍ନ ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ କରୋନା କଟକଣା ପାଇଁ ଚଳିତ ଥର ନାହିଁ ଶାରଦୀୟ ଉତ୍ସାହ ଘନୀଭୂତ ହେଉଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 15ରେ ଗଭୀର ଅବପାତର ରୂପ ନେଇ ଉପକୂଳ ଛୁଇଁବା ଲଘୁଚାପ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ସେପଟେ ଓଡ଼ିଶାର କିଛି ଜିଲ୍ଲାରୁ ଫେରୁଛି ମୌସୁମୀ ଏବଂ ଗ୍ରୋ ବ୍ୟାଗ୍ ପ୍ରଣାଳୀରେ ଇଞ୍ଜିନିୟର କରୁଛନ୍ତି ପରିବା ଚାଷ ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରୁଛନ୍ତି ବନ୍ୟାଞ୍ଚଳରେ ନୂଆ ପଦ୍ଧତିରେ ଚାଷ ପ୍ରଣାଳୀକୁ ନେଇ ଚର୍ଚ୍ଚାରେ କାକପରେ ଗାଁର ସଞ୍ଜୟ ଦାସ